ବିଜେଡିକୁ ଅଡୁଆ, ଅସନ୍ତୋଷ, ଅନ୍ତଃକନ୍ଦଳ, ଅର୍ଚ୍ଚନାକୁ ନେଇ ଅକଳରେ ଦଳ। ବ୍ୟାକଅପ୍ ପ୍ଲାନ୍ ପାଇଁ ନବୀନ ନିବାସରେ ବଡ଼ ବୈଠକ। 50ରୁ ଉର୍ଦ୍ଧ୍ୱ ନେତାଙ୍କ ମିଳି ଘମାଘୋଟ ମାନସମନ୍ଥନ। ଅର୍ଚ୍ଚନାର ଚେତାବନୀ ପରେ ଶାସକ ଦଳରେ ବଡ଼ ହଲଚଲ। ଚର୍ଚ୍ଚା ହେଉଛି ଗଣମାଧ୍ୟମରେ ମୁହଁ ଖୋଲିଲେ ଓଡ଼ିଶା ଦୋହଲିଯିବ ବୋଲି। ଅର୍ଚ୍ଚନା ଯେଉଁ ମନ୍ତବ୍ୟ ରଖିଥିଲେ ତାକୁ ନେଇ ଶାସକ ଦଳର ଅନେକ ନେତାଙ୍କୁ ଛାନିଆ ଜ୍ୱର ହେଲାଣି। କାରଣ ବିଜେଡିର ଅନେକ ନେତା ଅର୍ଚ୍ଚନାର ନାଗଫାସରେ ଗୁଡ଼ାଇ ହୋଇ ରହିଛନ୍ତି। ଏପରିକି ଅର୍ଚ୍ଚନା ସହ ଅନେକ ହେଭିୱେଟ୍ଙ୍କ ଫଟୋ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଇଡିର ପଦନ୍ତୁଳାରେ ନାଗଫାସ ଯେତିକି ଫିଟୁଛି, ନେତାଙ୍କ ହାର୍ଟବିଟ୍ ବି ସେତିକି ବଢ଼ୁଛି। ଏପରିସ୍ଥଳେ ଗତକାଲି ଅର୍ଚ୍ଚନାଙ୍କ ଚେତାବନୀ ସମସ୍ତଙ୍କ ଆସନକୁ ଦୋହଲାଇ ଦେଇଛି। ଚର୍ଚ୍ଚା ହେଉଛି, ତେଣୁ ଆଜି ନବୀନ ନିବାସକୁ 50ରୁ ଉର୍ଦ୍ଧ୍ୱ ନେତାଙ୍କୁ ଡକାଇ ଆଗୁଆ ଚେତାଇ ଦେଇଛି ଦଳ। ସେବେ ଧାମନଗର ଧକ୍କା ପରେ ପଦମପୁରକୁ ନେଇ ବିଜେଡିରେ ଘମାସନ। ଫଳାଫଳ ପୂର୍ବରୁ ନବୀନ ନିବାସରେ ବଡ଼ ବୈଠକ। 50ରୁ ଉର୍ଦ୍ଧ୍ୱ ନେତାଙ୍କୁ ସୁପ୍ରିମୋଙ୍କ ଡାକରା, 3 ଘଣ୍ଟାରୁ ଅଧିକ ସମୟ ପୃଥକ ପୃଥକ ଧରି ଆଲୋଚନା। ଧାମନଗରଠୁ ନେଇ ପଦମପୁର ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ବହୁଥିବା ପ୍ରବଳ ଜନ ଅସନ୍ତୋଷ ଦଳ ପାଇଁ ଅଡୁଆ ବଢ଼ାଇଥିବାରୁ ତାହାର କାରଣ ଓ ନିରାକରଣ ନେଇ ହୋଇଛି ମାନସମନ୍ଥନ। ଆଉ 15 ତାରିଖ ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ମୁଖ୍ୟ। ଜ୍ୱଳନ ସମସ୍ୟା ଥିବା, ଆପଣଙ୍କର ପିଇବା ପାଣି ସମସ୍ୟା କି ଆପଣଙ୍କର ଅନ୍ୟ କିଛି ସ୍କିମ ସରକାରଙ୍କର ଯାହା ଲୋକଙ୍କ ପର୍ଯ୍ୟନ୍ତ ନେଇ ପହଞ୍ଚିଥିବା, ତା ବିଷୟ ନେଇକରି ପୁନଃ ଆମେ ସୁଯୋଗ ଦେବୁ। ତା ଉପରେ ସରକାର ପଦକ୍ଷେପ ନେଇକରି ସେ ଅଞ୍ଚଳର ଇଲାକାଙ୍କ ଲୋକଙ୍କୁ ସହଯୋଗ କରିବେ। ସେପରି ଦଳକୁ ଧାମନଗର ଲାଗିଥିବା ଧକ୍କାର ପ୍ରମୁଖ କାରଣ ରାଜୁ ଦାସଙ୍କୁ ହିଁ କୁହାଯାଉଛି। ଆଉ ଏବେ ପ୍ରତି ନିର୍ବାଚନ ମଣ୍ଡଳୀରେ ଗଣ୍ଡା ଗଣ୍ଡା ରାଜୁ ଦାସଙ୍କ ଆବିର୍ଭାବ ହେଲାଣି। ଏପରିସ୍ଥଳେ ଦଳ ଭିତରେ ସୃଷ୍ଟି ହୋଇଥିବା ଏହି ଅନ୍ତଃକନ୍ଦଳକୁ ପ୍ରଶମିତ କରିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। 24 ପୂର୍ବରୁ ଦଳୀୟ ଅନ୍ତଃକନ୍ଦଳରେ ବ୍ରେକ୍ ନଦେଲେ ବିଜେଡିର ଭେଳା ବୁଡ଼ିପାରେ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଅଚାନକ 50ରୁ ଉର୍ଦ୍ଧ୍ୱ ନେତାଙ୍କୁ ନବୀନ ନିବାସ ଡକାଇ ମୁଖିଆ ସଂଗଠନ ସଜଡ଼ା ମନ୍ତ୍ର ଫୁଙ୍କିଥିବା କୁହାଯାଉଛି। ନିର୍ବାଚନ ବହୁତ ପାଖରେ ଅଛି, 2024 ନିର୍ବାଚନ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେବୁ। ଆମେ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ ସମର୍ପିତ ହେବେ, ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବନା ରଖି ଲୋକଙ୍କ ସେବା କରନ୍ତୁ। ଲୋକେ ଆପଣା ଛାଏ ବିଜୁ ଜନତା ଦଳକୁ ଆହୁରି ଅଧିକ ଭଲ। 24 ନିର୍ବାଚନ ପୂର୍ବରୁ ବିଜେଡି ଗଳାରେ ଲାଗିଛି ଅକଣ୍ଟା। ଅସନ୍ତୋଷ, ଅନ୍ତଃକନ୍ଦଳ, ଅର୍ଚ୍ଚନାକୁ ନେଇ ଆକ୍ତାମାକ୍ତା ଦଳ, ଏସବୁରୁ ବର୍ତ୍ତିବାକୁ ବାଟ ଖୋଜୁଛି ବିଜେଡି। ତେଣୁ ଆଜି ଅଚାନକ 50ରୁ ଉର୍ଦ୍ଧ୍ୱ ନେତାଙ୍କୁ ଡାକି ଏସବୁ ପ୍ରସଙ୍ଗରେ ଆଲୋଚନା କରାଯାଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।